ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ଏମିତି କିଛି କବିତା ଶୁଣୁ ଶୁଣୁ ମନକୁ ଚାଲି ଆସନ୍ତି ଏହି ମହାନ ବ୍ୟକ୍ତିତ୍ୱ। ଉପଲବ୍ଧି କରିହୁଏ କବିଙ୍କର କବିତା, ତାଙ୍କ କୃତି କାବ୍ୟ କବିତା ଆଦି ତାଙ୍କୁ କାଳଜୟୀ କରିପାରିଛି। ଉତ୍କଳ ଘଣ୍ଟ ଭାବେ ଜଣାଶୁଣା ଆଶୁ କବି ଯଦୁମଣି ମହାପାତ୍ର, ଆଜି ତାଙ୍କର 242ତମ ଜନ୍ମ ଜୟନ୍ତୀ। ଓଡ଼ିଆ ରୀତି କାବ୍ୟ ଯୁଗର ଶେଷ ପର୍ଯ୍ୟାୟର କବି, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର କବି, ତଥାପି ତାଙ୍କର ସମାଜ ପାଇଁ ଯେଉଁ ଅବଦାନ ରହିଛି, ତାଙ୍କର କାବ୍ୟ କହନ୍ତୁ, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କର ସବୁ ଚୌପଦୀ ହାସ୍ୟ ବ୍ୟଙ୍ଗ ଚୌପଦୀ ଯେଉଁଗୁଡ଼ିକ ସମାଜ ସଂସ୍କାର ପାଇଁ ଉଦ୍ଦେଶ୍ୟ, ଏବଂ ବିଶେଷତଃ ବିନାୟକ ସିଂ ରାଜଦରବାରରେ କବି ହିସାବରେ ତାଙ୍କର ଯେଉଁ ଶବ୍ଦ ଚାତୁର୍ଯ୍ୟ, ଆଳଙ୍କାରିକତା, ପାଣ୍ଡିତ୍ୟ ଏବଂ ଚତୁରତା, ସେଇଥିପାଇଁ ସେ ଲୋକପ୍ରିୟ ହୋଇପାରିଥିଲେ ନିର୍ଭୀକ ଭାବରେ। ସେଥିପାଇଁ ସେ ଉତ୍କଳ ଘଣ୍ଟ ବୋଲି କହିଛନ୍ତି ନିଜକୁ, ଅର୍ଥାତ୍ ମୁଁ ଏଇଭଳି ନିର୍ଭୀକ ଯେ ଏଇ ସମାଜକୁ ମୁଁ ସଂସ୍କାର କରିବା ପାଇଁ ଏଗୁଡ଼ିକ ସବୁ ଚୌପଦୀ ପ୍ରଭୃତି 100ରୁ ଉର୍ଦ୍ଧ୍ୱ ଚୌପଦୀ ଲେଖିଛି, ଯାହାଫଳରେ ସେଗୁଡ଼ିକ କାଳଜୟୀ ବା ଚିରନ୍ତନୀ ହେଇକରି ରହିଛି। 1781 ଜାନୁଆରୀ 8 ତାରିଖରେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣା ଗ୍ରାମର ଗୋଟିଖଡ଼ିକା ସାହିରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଘଣ୍ଟ ଭାବେ ଖ୍ୟାତି ଅର୍ଜନ କରିଥିବା କବି ଯଦୁମଣି ମହାପାତ୍ର। ପିତାଙ୍କ ନାମ ମୁକୁନ୍ଦ ମହାପାତ୍ର, ମାତା ଶୋଭା ଦେଇ। ଯଦୁକୃଷ୍ଣଙ୍କ ବିଗ୍ରହ ପୂଜା କରି ପୁତ୍ର ସନ୍ତାନ ଲାଭ କରିଥିବାରୁ ବାପା ମା ପୁଅର ନାମ ଦେଇଥିଲେ ଯଦୁମଣି। ଖଞ୍ଜନା ନାମ୍ନୀ ମହିଳାଙ୍କୁ ଯଦୁମଣି ବିବାହ କରିଥିଲେ। ଜନ୍ମଭୂମି ଗଞ୍ଜାମ ହୋଇଥିଲେ ମଧ୍ୟ ଯଦୁମଣିଙ୍କ କର୍ମଭୂମି ଥିଲା ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁ। ସେ ନୟାଗଡ଼ର ତତ୍କାଳୀନ ରାଜା ବିନାୟକ ସିଂ ମାନ୍ଧା ତାଙ୍କ ରାଜସଭାରେ କବି ଥିଲେ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦୁମଣି ମହାପାତ୍ରଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା ସେତେବେଳକୁ ଓଡ଼ିଆ ସାହିତ୍ୟର ଗୋଟେ ସନ୍ଧିକ୍ଷଣ ଚାଲିଥିଲା। ଆଧୁନିକ ଯୁଗର ଆରମ୍ଭ ହୋଇସାରିଛି, ରୀତି ଯୁଗର ଶେଷ ହୋଇଛି। ଏମିତି ଗୋଟେ ସମୟର କବି ହେଉଛନ୍ତି କବି ଯଦୁମଣି। ଆଉ ଗୋଟିଏ ଦିଗ ଯଦୁମଣିଙ୍କର ଯାହା ପ୍ରାୟ ଅନାଲୋଚିତ ରହିଯାଇଛି, ସେଇଟା ହେଲା ତାଙ୍କର ସଙ୍ଗୀତର ଦିଗ। ତାଙ୍କର ଯେଉଁ ଛନ୍ଦ ଯେଉଁ ରହିଛି ଗୀତ, ତା ଭିତରେ ସଙ୍ଗୀତକୁ ନେଇ ସିଏ ଯେଉଁ ବର୍ଣ୍ଣନା କରିଛନ୍ତି, ଜଣେ ସଙ୍ଗୀତ ବିଶାରଦ ନହେଲେ ସଙ୍ଗୀତକୁ ନେଇକରି ଛାନ୍ଦ ଲେଖିବା ଆଦୌ ସମ୍ଭବ ନୁହେଁ। ତେଣୁ ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେ ଥିଲେ ରୀତିଯୁଗୀୟ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। କବି ଯଦୁମଣି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାମକ 2 ଗୋଟି ବୃହତ୍ କାବ୍ୟ, ଅନେକ ଚୌପଦୀ ଓ କ୍ଷୁଦ୍ର ଗୀତ, ଭଜନ, ଜଣାଣ ଆଦି ରଚନା କରିଛନ୍ତି। ଯଦୁମଣିଙ୍କ ରଚନା ରୀତିଯୁଗୀୟ ଶୈଳୀରେ ଲିଖିତ ଏବଂ ଅତ୍ୟନ୍ତ ପାଣ୍ଡିତ୍ୟପୂର୍ଣ୍ଣ। ଏହାଛଡ଼ା ଛୋଟ ଗୀତ ଏବଂ ଆଶୁ କବିତା ତାଙ୍କୁ ପୁରପଲ୍ଲୀରେ ପରିଚିତ କରାଇପାରିଥିଲା। ଏକ ନିରପେକ୍ଷ ସାମ୍ବାଦିକତା କହିଲେ ବି ଚଳିବ, କାହିଁକି ସେ କାହାକୁ ଡରୁନଥିଲେ, ନିରପେକ୍ଷ ଥିଲେ। ରାଜାଙ୍କ ଆଗରେ ମଧ୍ୟ ସେ ନ ଡରି କରି ସବୁ କଥାକୁ ସତ୍ୟ ଭାବରେ ଗ୍ରହଣ କରୁଥିଲେ ଆଉ କହୁଥିଲେ। ତେଣୁକରି ମୁଁ ଏଇଟା ଗୋଟେ କହିବି କି ସମାଜକୁ ସେ ଗୋଟେ ବାର୍ତ୍ତା ଦେଉଥିଲେ କି ଯାହା ବି କରିବ, ଆପଣ ଟଙ୍କାକାରେ ଚଳନ୍ତୁ କି 10 ଟଙ୍କାରେ ଚଳନ୍ତୁ, ସମାଜକୁ ସତ କଥା ହିଁ କୁହନ୍ତୁ ଆଉ ନିରପେକ୍ଷ ଭାବରେ କୁହନ୍ତୁ। ଯଦୁମଣି ନିଜର କୌଳିକ ବୃତ୍ତି ଚିତ୍ରକଳା ଓ କାଷ୍ଠମୂର୍ତ୍ତି ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଥିଲେ। ଏହି କୌଳିକ ବୃତ୍ତିକୁ ଆଜି ମଧ୍ୟ ତାଙ୍କ ବଂଶଧରମାନେ ବଞ୍ଚାଇ ରଖିଛନ୍ତି। କବିଙ୍କର ସେହି ତାଳପତ୍ର ପୋଥି, ପ୍ରବନ୍ଧ ଓ କବିଙ୍କର ସେହି ହାତ ତିଆରି ସୌନ୍ଦର୍ଯ୍ୟପୂର୍ଣ୍ଣ କିଛି ଚିତ୍ରକଳା ଆଦିକୁ ସାଇତି ରଖିଛନ୍ତି ତାଙ୍କ ପରିବାର ଲୋକମାନେ। ଅନେକ କୃତି ରକ୍ଷଣାବେକ୍ଷଣ ଅଭାବରୁ ଯଦିଓ ନଷ୍ଟ ହୋଇଯାଇଛି, ତେବେ ତାଙ୍କର ନାତି ଓ ଅଣନାତି ଯଦୁମଣିଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରୁଥିବା ଦେଖାଯାଉଛି। ସେ ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ କଥା କୁହନ୍ତୁ ଅବା କୁହନ୍ତୁ, ଛାମୁ ଯାହା ଦେଲେ ହରସେ କରଣତା କଲେ ବରସେ, ଏଇଭଳି କାଳଜୟୀ କୃତିର ଷଷ୍ଠା ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ରୁଦ୍ଧିମନ୍ତ କରୁଥିବ ତ ସେଇଭଳିଆ କାବ୍ୟର ଯେତେ ପ୍ରଚାର ପ୍ରସାର ହେବ, ଯଦୁମଣିଙ୍କ କଥା ଲୋକ ଜାଣିବେ, ଯଦୁମଣିଙ୍କ ସାହିତ୍ୟ କୃତି ଆଗାମୀ ପିଢ଼ି ଯେତେ ଜାଣିବେ, ତାହା ଆଗାମୀ ପିଢ଼ି ପାଇଁ ଏକ ଶୁଭଙ୍କର କଥା ହେବ। ତେବେ ଯଦୁମଣିଙ୍କ ସ୍ମୃତି ଓ କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ କିଛି ମଧ୍ୟ ପଦକ୍ଷେପ ନିଆଯାଉନାହିଁ। କବିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଓ ତାଙ୍କ କାବ୍ୟ କବିତାକୁ ପାଠ୍ୟକ୍ରମରେ ସାମିଲ କରାଗଲେ ଛାତ୍ରଛାତ୍ରୀଙ୍କ ଗହଣରେ ଯଦୁମଣିଙ୍କ ଲେଖା ଆଦୃତ ହୋଇପାରନ୍ତା।
ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଭଳି ଅନେକ ପଦପଙ୍କ୍ତି ମଧ୍ୟରେ ଆଜି ବି ବଞ୍ଚି ରହିଛନ୍ତି ଯଦୁମଣି। ତାଙ୍କର ଅନବଦ୍ୟ କୃତି ତାଙ୍କୁ କରିଛି କାଳଜୟୀ। ନୟାଗଡ଼ ଇଟାମାଟିରୁ ଜୟେନ୍ଦ୍ର ବେହେରା, ଓ ଟିଭି।